କରି ସ୍ୱାଗତ ଦର୍ଶକ ବନ୍ଧୁ। କାବୁ ହେଲା ଆତଙ୍କୀ ମାଙ୍କଡ। ଦୀର୍ଘ 6 ଦିନ ଧରି ଆତଙ୍କ ଖେଳାଇଥିବା ମାଙ୍କଡକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଫୁଲନଖରା ବନଖଣ୍ଡ ନିଆଳି ସରାକୁର ଗାଁରେ ମାଙ୍କଡ ଆତଙ୍କ ଖେଳାଇଥିଲା। ମାଙ୍କଡ ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ଯାହାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆଉ ଯାଉନଥିଲେ ଡରିକି। ତେବେ ଗାଁ ଲୋକେ ବାଡ଼ି ଧରି ଘରୁ ବାହାରକୁ ବାହାରୁଥିଲେ। ବନ କର୍ମଚାରୀ 3 ଦିନ ଧରି ଗାଁରେ ଡେରା ପକାଇ କାମୁଡା ମାଙ୍କଡକୁ ଧରିବାରେ ନାକେଦମ ହୋଇଥିଲେ। ବହୁ ଚେଷ୍ଟା ପରେ ଆଜି ଉକ୍ତ ମାଙ୍କଡକୁ ଟ୍ରାଙ୍କୁଲାଇଜ ପରେ ନନ୍ଦନକାନନକୁ ନେଇ ଛାଡ଼ିଥିବା ଜଣାପଡ଼ିଛି। ଗାଁରେ ସବୁ ମାଙ୍କଡ ମାନେ ଆମେ ଯେମିତିକି କାମୁଡା କାମୁଡି କରିଥିଲୁ ଖବର ପାଇଲୁ ତାକୁ ସାଙ୍ଗେ ସାଙ୍ଗେ ଦେଖା କରି ଆମେ ଇଏ କଲୁ। ତାପରେ ଟ୍ରାକୁଲାଇଜ ଟିମ୍ ଡକେଇଥିଲୁ। ଟ୍ରାକୁଲାଇଜ ଟିମ୍ ଆସିକି କାଲି ସନ୍ଧ୍ୟାବେଳେ ତ ହେଇପାରିଲେ ନା, ଆଜି ସକାଳୁ ସକାଳୁ ଯାଇ ଟ୍ରାକୁଲାଇଜ କରିକି କଲୁ। ତାହେଲେ ବି ସକାଳୁ ମାନେ କାଲି ତ ସନ୍ଧ୍ୟାବେଳେ ଯାଇଥିଲୁ, କାଲି ସନ୍ଧ୍ୟାବେଳେ ଆଉ ରାତି ହେଇଗଲା ଆଉ ସେ ଧରା ଆମରି ସେକ୍ସନ ଫରେଷ୍ଟ ଗାର୍ଡ ସମସ୍ତେ ମେଡିକାଲ କଣ ଆସିଥିଲେ ସେପଟେ ଯୋଉ ଟିମ୍ ଆସିଥିଲେ ଟ୍ରାକୁଲାଇଜ କରିବା ପାଇଁ ସେ ତାଙ୍କ ନିଜର ମେଡିସିନ ଦେଇକି ଭଲ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିନୟ ମିଶ୍ର ଆମ ସହଯୋଗୀ ଫୋନ୍ ଲାଇନରେ ନିଆଳିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନୟ, ଗ୍ରାମବାସୀଙ୍କୁ ତ ନିହାତି ଆଶ୍ୱସ୍ତି ମିଳିଥିବ ଯେତେବେଳେ ମାଙ୍କଡ ଧରା ପଡ଼ିଛି, କିନ୍ତୁ ଏଠି ବଡ଼ କଥା ହେଉଛି କେମିତି ନାକେଦମ ହେବାକୁ ପଡ଼ିଥିଲା ବନ ବିଭାଗକୁ ମାଙ୍କଡକୁ ଆୟତ୍ତ କରିବା ପାଇଁ। ହଁ ଦୁର୍ଗା, ଆପଣ ଯାହା କହୁଛନ୍ତି କି ଦୀର୍ଘ 6 ଦିନ ଧରି ଯୋଉ ମାଙ୍କଡ କି ଆତଙ୍କ ରଚେଇଥିଲା ନିଆଳି ସରାକୁର ଗ୍ରାମରେ, ତାକୁ ଆଜି ଜଙ୍ଗଲ ବିଭାଗ ଧରିବାରେ ବା କାବୁ କରିବାରେ ସକ୍ଷମ ହେଇଛି। କିନ୍ତୁ ତାଙ୍କୁ 3 ଦିନ ଧରି ଲଗାତାର 3 ଦିନ ଧରିକି ତାଙ୍କୁ ନାକେଦମ ହବାକୁ ପଡିଥିଲା ସେ ମାଙ୍କଡକୁ ଧରିବା ପାଇଁ କି। ସେ ଗୋଟେ ଜଙ୍ଗଲୀ ମାଙ୍କଡ ଥିଲା। 20ଟି ମାଙ୍କଡ ଗୋଟିଏ ଦଳରେ ରହୁଥିଲେ। କିନ୍ତୁ ଏଇ ମାଙ୍କଡଟି କଣ ତାର ହେଇଯାଇଥିଲା, ମାନସିକ ଅବସ୍ଥା କଣ ବିଗିଡି ଯାଇଥିଲା, କିନ୍ତୁ ସେ କଣ କରିଥିଲା କି ଯେ ଗ୍ରାମର ସବୁ ଲୋକଙ୍କୁ ଦେଖି ଗୋଡେଇ ଗୋଡେଇ କାମୁଡୁଥିଲା। ଏମିତିକି ଜଣେ ବୃଦ୍ଧା ଲୋକଙ୍କୁ ମଧ୍ୟ ଛାତ ଉପରୁ ଠେଲି ଦେଇଥିଲା, ଯିଏକି ସେ ତଳେ ପଡିକି ତାଙ୍କର ଛାତିରେ ଗୁରୁତର ଆଘାତ ହେଇଥିଲା। ଆଉ ସେ ବର୍ତ୍ତମାନ କଟକ ଏସ୍ସିବିରେ ମଧ୍ୟ ଚିକିତ୍ସିତ ହୋଇଛନ୍ତି। ଏମିତି ଅନେକ ଲୋକ ଗୁରୁତର ଆହତ ହବା ଏମିତି 20ରୁ 21 ଜଣ ସେ ଗ୍ରାମରେ ଆହତ ହେଇଥିଲେ। କିନ୍ତୁ ଯେତେବେଳେ ବନ ବିଭାଗ କର୍ମଚାରୀ ମାନେ ଖବର ପାଇଥିଲେ, ବନ ବିଭାଗ କର୍ମଚାରୀ ଆସି ଗାଁରେ ଡେରା ପକେଇଥିଲେ ଆଉ ତାଙ୍କୁ ଧରିବା ପାଇଁ କି ତାଙ୍କର ଉଦ୍ୟମ ଜାରି ରଖିଥିଲେ। ଆଉ ଯେତେ ପ୍ରକାର ସେ ଉଦ୍ୟମ କରୁଥିଲେ ସେ ମାଙ୍କଡଟି ଧରା ଦେଉନଥିଲା, ଖସିକି ପଳାଇ ଯାଉଥିଲା। କିନ୍ତୁ ଯାହା ହଉ ସେମାନେ ଟ୍ରାଙ୍କୁଲାଇଜର ସାହାଯ୍ୟରେ ଆଜି ତାକୁ ସେ ମାଙ୍କଡକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ମାଙ୍କଡଟିକୁ କାବୁ କରିକି ସେମାନେ ନେଇକି ନନ୍ଦନକାନନରେ ଛାଡିଥିବା ସୂଚନା ଦେଇଛନ୍ତି ଆମକୁ। ଫରେଷ୍ଟର ଆମକୁ ସୂଚନା ଦେଇଛନ୍ତି। ଆଉ ଏବେ ଗ୍ରାମରେ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆଉ ଯୋଉ ଗାଁରେ ତାଟି କବାଟ ପଡିଥିଲା, ପିଲାମାନେ ସ୍କୁଲକୁ ଆସି ପାରୁନଥିଲେ, ଯାହା ସେଥିରୁ ଏବେ ଗ୍ରାମବାସୀ ମାନେ ନିଶ୍ଚିନ୍ତ। ତେବେ ବିନୟ, ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି 20ରୁ 21 ଜଣ ପାଖାପାଖି ଆହତ ହୋଇଛନ୍ତି, କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି ୟାଙ୍କ ଭିତରୁ? ହଁ, ଯାହା ଆପଣ କହୁଛନ୍ତି କି ସେଥିରୁ 6 ଜଣ ଗୁରୁତର ହେଇକି କଟକ ଏସ୍ସିବିରେ ଚିକିତ୍ସିତ ହେଇଛନ୍ତି। କିନ୍ତୁ 15 ଜଣଙ୍କ ଅବସ୍ଥା ଆହତ ଅବସ୍ଥାରେ ସେମାନେ ଅଛନ୍ତି। କିନ୍ତୁ ଏମାନେ ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବିକୁ ନିଆଯାଇଛି। ବିନୟ, ଯେତେବେଳେ ବନ ବିଭାଗ ମାଙ୍କଡଟିକୁ ଧରିବାରେ ସଫଳ ହୋଇଛି, ତା ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? ସେମାନେ କେତେ ଖୁସି ବ୍ୟକ୍ତ କରିଛନ୍ତି? ହଁ ଦୁର୍ଗା, ସେମାନେ ଏବେ ଖୁସିରେ ଅଛନ୍ତି। ସେମାନେ ଆମକୁ ଜଣେଇଛନ୍ତି କି ନା ଏଇ ଯୋଉ ମାଙ୍କଡଟି ଧରା ହେଇଗଲା, ଯାହା ହଉ ଆପଣଙ୍କ ପାଇଁ ହିଁ ଏ କାମ ହେଲା। ପ୍ରଥମେ ଆମେ ସେ ଗାଁକୁ ଯାଇଥିଲୁ, ଓଟିଭି କ୍ୟାମେରା ସେ ଗାଁକୁ ଯାଇଥିଲା ଏବଂ ଏ ଖବରକୁ ପ୍ରସାରଣ କରିଥିଲା। ଖବର ପ୍ରସାରଣ ହେବା ପରେ ଜଙ୍ଗଲ ବିଭାଗ ଅଧିକାରୀ ମାନେ ସଚେତନ ହେଇଥିଲେ ଆଉ ଆସିକି ଗାଁରେ ଡେରା ପକେଇକି ଧରିଥିଲେ। ତେଣୁକରି ସେମାନେ ବର୍ତ୍ତମାନ ବହୁତ ଆଶ୍ୱସ୍ତି ଅଛନ୍ତି ଆଉ ତାଙ୍କର ଘଟଣାକୁ ନେଇ ବନ ବିଭାଗ କେତେ ତତ୍ପର ଥିଲା? ବିନୟ, ଆପଣ ଯେହେତୁ କହୁଥିଲେ ଯେ ଖବର ପ୍ରସାରଣ ହେଲା ପରେ ବନ ବିଭାଗ ହିଁ ତତ୍ପରତା ଦେଖେଇଥିଲା, ତ କେତେ ତତ୍ପର ଦେଖେଇଥିଲା ବନ ବିଭାଗ? ନିଶ୍ଚିନ୍ତ ଯେତେବେଳେ ଆମେ ସେ ଗାଁର ଖବର ପାଇକି ସେ ଗାଁକୁ ଯାଇଥିଲୁ ଆଉ ସେଠାରୁ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଯାଇଥିଲୁ, ସେତେବେଳେ ଆମେ ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ କରିଥିଲୁ। ଜଙ୍ଗଲ ବିଭାଗ କର୍ମଚାରୀ ଆମଠାରୁ ଖବର ପାଇ ସେ ତାର ଆରମ୍ଭ କରିଥିଲା, ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ତନାଘନା କରିକି ସେ ମାଙ୍କଡଟିକୁ ଧରିବା ପାଇଁ ସେ ତାର ଉଦ୍ୟମ ଜାରି ରଖିଥିଲା। ଯେବେଠାରୁ ସେମାନେ ଆମ ଠାରୁ ଖବର ପାଇଛନ୍ତି, ସେବେଠାରୁ ସେ ଆସି ଗାଁରେ ଡେରା ପକେଇଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ଯେତେବେଳେ ଦୀର୍ଘ 6 ଦିନ ଧରି ଆତଙ୍କ ଖେଳାଉଥିଲା ମାଙ୍କଡଟି, ତାକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ବିନୟ ମିଶ୍ର, ନିଆଳି ସହଯୋଗୀ, ଆମ ସହିତ ଅନଲାଇନରେ ଅଧିକ ସୂଚନା ପ୍ରଦାନ କରୁଥିଲେ ଯୋଡ଼ି ହୋଇ। ତେବେ କାବୁ ହୋଇଛି ଆତଙ୍କୀ ମାଙ୍କଡ। ଦୀର୍ଘ 6 ଦିନ ଧରି ଆତଙ୍କ ଖେଳାଇଥିବା ମାଙ୍କଡକୁ ଶେଷରେ ଧରିବାରେ ସଫଳ ହୋଇଛି ବନ ବିଭାଗ। ସମୟ ସରିଛି। ନ୍ୟୁଜରୁମ୍ ଲାଇଭ୍ ରଖୁଛୁ। ନମସ୍କାର।